नमस्कार आम स्वतंत्र आलोचना सहित अपूर्व कोविड नियमर उड़ीला धज्जिया किभली भाव सरकारी दलर जड़े पर जड़े विधायक जड़े पर जड़े जनप्रतिनिधि सरकार जो कोविड गाइडलाइन करार धज्जिया उड़ाई सामनाक आसला सुब्रत तराई प्रशांत बेहरा और स्नेहांगिनी छुरिया ये तीन विधायक किभली भाव राज्य सरकार कोविड कटका को निजे मुखिया जो अपिल करते तार कि धज्जिया उड़ाई तार चित्र सामना को आसी एपर्यंत जेहेतु जिला प्रशासन यह कौन कार्यानुष्ठान नहीं ना तो बड़ प्रश्न जे साधारण लोकों पर जिला प्रशासन जितेबाला कड़ाकड़ी नियम को लागू करुच्चे जनप्रतिनिधि कौन पर नुहे जनप्रतिनिधि कौन आईन कानून ऊर्धर ना जनप्रतिनिधि किसी अलग नियम कानून रही है आलोचना आरंभ करवा आम सहित अच्छा मानस बक्सी बीजेपी नेता आम सहित आगु को सामिल हे प्रज्ञा महांति कांग्रेस नेत्री और अनंत महांति वरिष्ठ सांबादिक श्रीयुक्त बक्सी आपंठ जानवाक चाहिए जड़े जनप्रतिनिधि हिसाब से जेहेतु आप लोकों मेले रोच्च राजनीति में संश्लिष्ट अच्छा जनप्रतिनिधि कौन किसी नुआ आईन थाए कि स्वतंत्र आईन थाए जो साधारण लोकों पर गोटे आईन लागू हो जनप्रतिनिधि आउ गोटे आईन लागू हो नियम थाए कि नमस्कार देखु जनप्रतिनिधि माना कि स्वतंत्र आईन थाए के जितेबाला कौन सरकारी कार्यक्रम थाए से जमी प्रोटोकल जहाँ कहते प्रोटोकल दृष्टि साधारण जनता और राजनीतिक व्यक्ति विशेषकर अलग जिनस थाए कि जितेबाला मानने सरकारी नियम कानून कथ आसे जितेबाला जो संगीन परिस्थिति चली गत वर्ष जो कोविड कटकणार विश्व महामारी कोविड जो संगीन परिस्थिति चली समय प्रधानमंत्री आरंभ कर गोटे देशर जो साधारण नागरिक पूरा संपूर्ण भाव पूरा नियम सामान रही कि अति दुर्भाग्यर कथा गत काली आम अंचल मान विकली सटडाउन चली शनिवार रविवार दुई दिन सटडाउन चली समय जड़े पूर्वतन मंत्री राज्य सरकार जो पूर्वतन मंत्री दुई तीन थर विधायिका से जोभली भाव में कार्य निश्चित भाव में दुखदायक निंदनीय तार विरोध में राज्य सरकार दृष्टांतमूलक कार्य मान कार्य विरोध में कार्य नबार आवश्यकता रही कारण हूँ देखो कोविड जितेबाला कोविड आरंभ है गत वर्ष विभिन्न समय केन्द्र सरकार होम मिनिस्ट्री एसओपी जारी कर एवं से एसओपी को किसी मात्रा रे एपोर्ट सपोर्ट करी विभिन्न राज्य सरकार ताकु जारी करचंदे तमे ता परवर्ती समय रे जिलापाल मान ताकु जारी ए सिस्टम रे विषय वस्तु रे चली छी ए चलित वर्ष जो कोविड जो सेकेंड लहर जहाँ कहते हैं आसला केन्द्र सरकार जो एसओपी जारी कले राज्य सरकार मैंने निज निज एपोर्ट सेपोर्ट कर एसओपी जारी कला विभिन्न जिलापाई से अलग अलग जारी करागला प्रथम कौन करागला जो जिला गुड़िक आमर सीमांतवर्ती राज्य सहित जोड़ी अच्छा जमी छत्तीसगढ़ है झारखंड है आपणकर आंध्र प्रदेश है ता सहित जड़ित राज्य जिला मानक प्रथम कटक विभिन्न प्रकार कटक लागू करागला आ बरगढ़ जिला छत्तीसगढ़ सहित लग रही दैनंदिन रोगी संक्रमण संख्या बढ़ुच्ची आउ गोटे जिन कही रखा चाहिए गत दुई दिन आगु बरगढ़ जिलापाल नोटिफिकेशन जारी कले जिलार कौन प्रकार बड़ कार्यक्रम हम ना साधारण सभा हम ना बाहर घर लोक बेसी लोक ना शुद्धिक्रिया हो पारे तापर भी से ही जिलार जे पूर्वतन मंत्री विधायिका जड़े समाज में जो मैंने लिडिंग नवा कथा जो मैंने समाज पर दृष्टांतमूलक साजिवा कथा से मैंने से भूल कर बहुत दुर्भाग्य जिन जिन देखो ये जिनस सतर्क रहा आवश्यकता रही केवल नेता अभिनेता राजनेता जदि सब गोटे बार्ता दूसरी गणमाम कि सोशल सामाजिक गणमाम जे आम एम करवा उचित नुहे सैनिटाइजेशन सैनिटाइजर यूज करने कथा मास्क पिंधा कथा यहाँ आमर भलपाई कह समे बाजी रखा कथा ये जो घटनाटा घटी यहाँ आमपाई भल कर संक्रमण रक्षा कर राज्य सरकार एक्शन कौन पे जदि से कोविड नियम कटक उल्लंघन करसन ना प्रज्ञा महांति कांग्रेस नेत्री आम सहित अच्छा मैडम महांती आपंठू जानवाक चाहिए प्रकृत में जदि वर्तमान परिस्थिति में जे कांग्रेस विधायक किंवा बीजेपी विधायक विरोधी तरफ जदि भूल होता हुए तो राज्य सरकार एपर्यंत कार्यानुष्ठान ग्रहण कर सारे जेहेतु से माने शासक दल सदस्य शासक दल विधायक विधायिका तेणु से मानक सात खुन माफ कि से प्रति राज्य सरकार टी लिबराल होती वर्तमान तो जो परिस्थिति देखी ओडिशा गति करें कह भारत वर्ष गोटे जातीय विपत्ति देखी जाऊ वर्तमान जो भयावह परिस्थिति भीतर जाऊँगी घरे भी लोक गोटे परिवार भीतर भी रही सेफ्टी मेंटेन करिया को चेष्टा करछि परिवार भीतर से भली परिस्थिति रे देखंतु आपण बाहर जदि गोटे मंत्री पूर्वतन मंत्री गोटे विधायिका जोठी तांकर मुख्यमंत्री कहउछन्ती पिपिली निर्वाचन रे आमे राली करिबु नाही किंबा कोनसी प्रकार सभा समिति करिबु नाही ए प्रकार जेते बले घोषणा करूचंती से भली परिस्थिति रे
ଜଣେ ବିଧାୟିକାଙ୍କର ଏ ଯୋଉ ଦୃଷ୍ଟାନ୍ତ ମୂଳକ ଏ ଯୋଉ କାମ କରିଛନ୍ତି, ଇଏ କେତେ ଦୂର ସମୟ ସାପେକ୍ଷ, ଇଏ କଣ ଲୋକଙ୍କ ପାଇଁ ଗୋଟେ ଲୋକଙ୍କ ବିରୁଦ୍ଧରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଭ୍ରାନ୍ତ କରୁଛନ୍ତି, ଯେ ଯୋଉ ସମୟରେ ସିଏ ସଚେତନ ଦେବା କଥା ବିଧାୟକ ହିସାବରେ ଯେ ଆପଣ ମାନେ ଗାଇଡଲାଇନ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ଦୂରତାକୁ ବଜାୟ ରଖନ୍ତୁ, କାରଣ ଦିଲ୍ଲୀର ଯୋଉ ଭୟାବହ ପରିସ୍ଥିତି ହେଲାଣି, ବର୍ତ୍ତମାନ ପାର୍କ ଗୁଡାକୁ ଯଦି ଶ୍ମଶାନ କରାଗଲାଣି, ସହସ୍ର ଶବ ଗୁଡା ପଚି ଯାଉଛନ୍ତି, ଲୋକ କେମିତି ପୋକମାଛି ଭଳିଆ ମରୁଛନ୍ତି, ଏଭଳି ଗୋଟେ ଜାତୀୟ ବିପତ୍ତି ସମୟରେ କିଭଳି ଭାବରେ ଜଣେ ବିଧାୟିକା ହିସାବରେ ଗୋଟେ ଜନପ୍ରତିନିଧି ହିସାବରେ ସେ କିଭଳି ଏଭଳି ପଦକ୍ଷେପ ନଉଥିଲେ, ଖୋଲା ଭାବରେ ଗୋଟେ ମେଳି କରୁଥିଲେ, ଇଏ ନିଶ୍ଚୟ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଇଏ ଗୋଟେ ଅଭାବନୀୟ ଘଟଣା। କେମିତି ଏଟାକୁ କିଭଳି ଭାବରେ ସେ ଏଭଳି ପଦକ୍ଷେପ ନେଇପାରିଲେ, ପୁଣି ଶାସକ ଦଳରେ ଅଛନ୍ତି, କାରଣ ଗୋଟେ ଶାସକ ଦଳ ବର୍ତ୍ତମାନ ସମସ୍ତଙ୍କର ମୁକ ସାକ୍ଷୀ ସାଜିଛି, ସମସ୍ତେ ଶାସକ ଦଳ ଉପରୁ କିଛି ଆଶା କରୁଛନ୍ତି, ଏକ୍ସପେକ୍ଟେସନ ରହିଛି। ଏ ଜାତୀୟ ବିପତ୍ତିରେ ଶାସକ ଦଳର ଭୂମିକା କଣ ରହୁଛି, ଲୋକ ଅନେଇକି ବସିଛନ୍ତି, 4.5 କୋଟି ଓଡିଆ ଅନଉଛନ୍ତି, ଏଭଳି ପରିସ୍ଥିତିରେ ଏଭଳି ଭାବେ ଖାମଖିଆଲି ଭାବେ ଲୋକଙ୍କୁ ମେଳି କରିବା, ଏବଂ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି, କ'ଣ ପାଇଁ ଆକ୍ସନ ମୁଡ୍କୁ ସରକାର ଆସୁନାହାନ୍ତି, ତାହା ବଡ଼ ପ୍ରଶ୍ନ। ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାର 7ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି, ଏବଂ ଖାସ କରି ପଶ୍ଚିମ ଓଡ଼ିଶା ଅଧିକ ସମ୍ବେଦନଶୀଳ, ଏବଂ ସେଥିପାଇଁ ରାଜ୍ୟ ସରକାର ପ୍ରଥମେ ସେହି ଅଞ୍ଚଳରେ ପଦକ୍ଷେପ ନେବା ଆରମ୍ଭ କଲେ, କେଉଁଭଳି ଭାବେ କଟକଣା ଲାଗୁ କରାଗଲା ସମସ୍ତେ ଜାଣିଛନ୍ତି, ତା ସତ୍ତ୍ୱେ ଜଣେ ଜନପ୍ରତିନିଧି, ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟିକା ଏଭଳି କାର୍ଯ୍ୟ କରିବା କେତେ ଯୁକ୍ତିଯୁକ୍ତ, ଆଉ ତାଠାରୁ ବଡ଼ ପ୍ରଶ୍ନ ହେଲା ଯେ ଏଭଳି କାର୍ଯ୍ୟ ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ହଁ ଦେଖନ୍ତୁ, ମୁଁ ବର୍ତ୍ତମାନ ବି ଆପଣଙ୍କର ମନ୍ତବ୍ୟ ଦେବା ପୂର୍ବରୁ ଘରୁ ବାହାରେ ଅଛି, ଭର୍ଚୁଆଲି ଆପଣଙ୍କୁ ମନ୍ତବ୍ୟ ଦେଉଛି। ମୁଁ ମୋର ପ୍ରିକସନ୍ସ ଗ୍ରହଣ କରିଛି ସରକାରଙ୍କର ବିଧି ମୁତାବକ, କିନ୍ତୁ ଜଣେ ଦାୟିତ୍ୱବାନ ବ୍ୟକ୍ତି ଯିଏକି ଜଣେ ବିଧାୟକ ଏଇ ରାଜ୍ୟ ସରକାରଙ୍କର, ଯୋଉଠି ରାଜ୍ୟ ସରକାରଙ୍କ ମୁଖିଆ ବା ସେ ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ଯେ ସବୁ ପ୍ରକାର କୋଭିଡ ଗାଇଡଲାଇନକୁ ମାନିବା ଦରକାର, ସେମାନେ ହେଲେ ଲୋକଙ୍କର ଆଦର୍ଶ, ସେମାନେ ନୀତି ପ୍ରଣୟନ କରୁଛନ୍ତି, ସେ ନୀତି ପ୍ରଣୟନ କରୁଥିବା ଲୋକମାନେ ଯଦି ନୀତିକୁ ଅବମାନନା କରିବେ, ତାହେଲେ ସାଧାରଣ ଜନତା ସେମାନଙ୍କୁ ଆଦର୍ଶ ଭାବେ ଗ୍ରହଣ ଯେତେବେଳେ କରୁଛନ୍ତି, ସେମାନେ କି ପ୍ରକାର କାର୍ଯ୍ୟକଳାପ ପ୍ରଦର୍ଶିତ କରିବେ ତାହା ଅତ୍ୟନ୍ତ ଚିନ୍ତାଜନକ। ବର୍ତ୍ତମାନ ଏଇ ସରକାରରେ ଆପଣ ଦେଖୁଥିବେ ଯେ ସେମାନଙ୍କର ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ରୂପେ ଆଇନ କାନୁନ ଏବଂ ବିଭିନ୍ନ ନିର୍ଦ୍ଦେଶାବଳୀ ସର୍ତ୍ତାବଳୀକୁ ଅବମାନନା କରିବାରେ ସିଦ୍ଧହସ୍ତ ଅଟନ୍ତି, ଏକଦମ ସିଦ୍ଧହସ୍ତ ଅଟନ୍ତି। ଆଜି ଯେଭଳି ଭାବେ ଘଟିଛି, ଯଦି ସେଠି ସାମାନ୍ୟ ସଂକ୍ରମଣର ଶିକାର ହେଇଥିବା ବ୍ୟକ୍ତି ଜଣେ ଥାଏ, ତାହେଲେ ସମାଜରେ କେଉଁ ପରିମାଣରେ କୋଉ ରେଟ୍ରେ ତାହା ସଂକ୍ରମିତ ହବ, ବଡ ଆଶ୍ଚର୍ଯ୍ୟଜନକ କଥା। ଏବଂ ଜଣେ ଦାୟିତ୍ୱବାନ ବ୍ୟକ୍ତି, ଜଣେ ବିଧାୟିକା ହେଲେ ଜଣେ ଦାୟିତ୍ୱବାନ ବ୍ୟକ୍ତି ଏବଂ ତାଙ୍କରି ନେତା, ତାର ଅର୍ଥ ଏଠି ସ୍ପଷ୍ଟ ଭାବେ କହିବାକୁ ପଡୁଛି ଯେ ଅଥଚ ସେମାନେ ଗୋଟେ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି ଯେ ସେମାନଙ୍କ ଦଳର ମୁଖିଆ ବା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା ଭୁଲ କହୁଛନ୍ତି ବୋଲି ସେମାନେ ସ୍ପଷ୍ଟ ଭାବେ ଏକ ପ୍ରକାର ପ୍ରମାଣିତ କରିବା ପାଇଁ। ଏବଂ ବଡ କଥା ହେଉଛି ଜନ ବିରୋଧୀ କି ନାହିଁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ନିଲମ୍ବିତ କରାଗଲା ସେତେବେଳେ କୁହାଗଲା ଯେ ଜନ ବିରୋଧୀ କାର୍ଯ୍ୟ, କିନ୍ତୁ ଏତେ ଏଠି ଯେତେବେଳେ ଶହ ଶହ ଲୋକଙ୍କୁ ବିପଦରେ ପକାଉଛନ୍ତି ସ୍ନେହାଗିନୀ ଛୁରିଆ, ତାହା ଜନ ବିରୋଧୀ କି ନାହିଁ? ନିଶ୍ଚିତ ଭାବେ ଏହା କୁହାଯିବ ଜନବିରୋଧୀ, ଜନବିରୋଧୀ କାର୍ଯ୍ୟ, ଏବଂ କେବଳ ଜନବିରୋଧୀ କାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ ନୁହନ୍ତି, ସେମାନେ ଗୋଟେ ଟିମ୍ ହେଇଛନ୍ତି ଯେ ଏକଦମ ଏକ ଟିମ୍ ୱାର୍କ ଭାବେ ସମ୍ପୂର୍ଣ୍ଣ ରୂପେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ନୀରବ ରହିଛନ୍ତି, ଯେହେତୁ ସେମାନଙ୍କର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନବା ବା ସେମାନଙ୍କର ମୁଖ୍ୟମନ୍ତ୍ରୀ ବା ଶାସନତନ୍ତ୍ରରୁ ଯୋଉ ନିର୍ଦ୍ଦେଶାବଳୀ ଲାଗୁ ହଉଛି, ସେ ନିର୍ଦ୍ଦେଶାବଳୀ ସେ ସର୍ତ୍ତାବଳୀକୁ ସେମାନେ ଲାଗୁ ନ କରିବା ପର୍ଯ୍ୟନ୍ତ ବା ସେମାନେ ଲାଗୁ କଲା ପରେ ଏମାନେ ନ ମାନିବା ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଏ ଗୋଟିଏ ଦୃଷ୍ଟାନ୍ତ ନୁହଁ। ଆପଣ ଆଜି ଦେଖିବେ ଗଞ୍ଜାମରେ ବି ସେ ଅବସ୍ଥା, ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସ୍ପଷ୍ଟ ଭାବେ, କିନ୍ତୁ ପୋଲସରାରୁ ଯୋଉ ବିଧାୟକ ରହିଛନ୍ତି ଶ୍ରୀ ସାହୁ, ସିଏ ସବୁବେଳେ ଜନଗହଳି କରୁଛନ୍ତି, ପ୍ରତ୍ୟେକ ଦିନ ଆବଶ୍ୟକୀୟ ଠାରୁ ଅଧିକ ଲୋକଙ୍କୁ ଧରି ନିଜ ରାଜନୈତିକ ଫାଇଦା ପାଇଁ ଏ କାର୍ଯ୍ୟ କରୁଛନ୍ତି। ଆଜି ଏତେ ବଡ କାର୍ଯ୍ୟର ଗୋଟେ ଶୁଭ ଉଦ୍ଘାଟନ କରିବାର କଣ ଜରୁରୀ ଥିଲା, ଯୋଉଠି ସାଧାରଣ ଲୋକଙ୍କର ବିବାହ ବାର୍ଷିକୀ ଏବଂ ହିନ୍ଦୁ ରୀତୁଳ ଅନୁସାରେ ଅନେକ କାର୍ଯ୍ୟକୁ ବେଆଇନ କରାଯାଇଛି,
ସେଠି ଜଣେ ବିଧାୟକ ଏଭଳି ଦାୟିତ୍ୱବାନ ଲୋକ ଏ କାର୍ଯ୍ୟକ୍ରମ କରିବାର କଣ ଆବଶ୍ୟକତା ରହିଛି? ତାର ଅର୍ଥ ସେମାନେ ସିଧାସଳଖ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯାହା କିଛି ଚାଲିଛି ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ଚାଲିଛି, ଏଣୁ ଆପଣମାନେ ମୋ ଭଳି ସମ୍ପୂର୍ଣ୍ଣ ରୂପେ ନିର୍ଭୟ ହେଇ ଏ କାର୍ଯ୍ୟ କରନ୍ତୁ, ଯୋଉଟାକି କୋଭିଡକୁ କୌଣସି ପ୍ରକାର ଭୟ କରିବାର ଆବଶ୍ୟକତା ନାହିଁ ବୋଲି ଏଭଳି ଏକ ବାର୍ତ୍ତା ଦେବା ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ଏହି ବାର୍ତ୍ତା କେବେ ବି ଗ୍ରହଣୀୟ ନୁହଁ ଏବଂ ଏହା ସ୍ପଷ୍ଟ ଭାବେ ଅତ୍ୟନ୍ତ ନିନ୍ଦନୀୟ। ଓକେ ଓକେ, ମାନସ ବକ୍ସି ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ସୁକ୍ତ ବକ୍ସି ଜାଣିବାକୁ ଚାହିଁବି ଯେ ପ୍ରକୃତରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆକ୍ସନ ମୁଡ୍କୁ କ'ଣ ପାଇଁ ଆସୁନାହାନ୍ତି, ଖାସ କରି ଜିଲ୍ଲା ପ୍ରଶାସନ କାଠଗଡ଼ାକୁ ଆସିବ କି ନାହିଁ, ଯେ ନିଜେ ଜିଲ୍ଲାପାଳ ଘୋଷଣା କରୁଛନ୍ତି ଯେକୌଣସି ବ୍ୟକ୍ତି ଯଦି ଅମାନିଆ ହେଉଛି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏପଟେ ନିଜେ ବିଧାୟିକା ଏଭଳି ଲୋକଙ୍କୁ ମେଳି କରୁଛନ୍ତି, ତ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ମଧ୍ୟ ସନ୍ଦେହର କାଠଗଡ଼ାକୁ ଆସୁଛି ନା ଆସୁନାହିଁ? ଆପଣ ଭାଇ ସାମ୍ବାଦିକତା କରୁଛନ୍ତି ଏବଂ ମୁଁ ରାଜନୀତି କରୁଛି ଏବଂ ମୁଁ ରାଜନୀତିରେ ମିଡ଼ିଆକୁ ଡିଲ୍ କରେ। ଯଦି ବିଗତ ଦିନର ଇତିହାସକୁ ଦେଖିବେ, ଓଡ଼ିଶାର ଜିଲ୍ଲାପାଳ ମାନେ ବିଜେଡ଼ିର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରି ଆସିଛନ୍ତି, ଯାହାର ବହୁତ ଗୁଡ଼ାଏ ଦୃଷ୍ଟାନ୍ତ ଅତୀତରେ ରହିଆସିଛି। ଆଉ ଏହି ସରକାରଙ୍କର ଯଦି ଆପଣ ବ୍ୟବସ୍ଥାକୁ ଦେଖିବେ, ତାଙ୍କର ଯଦି ଶାସନତନ୍ତ୍ରକୁ ଦେଖିବେ, ଗୋଟେ ହିନ୍ଦୀରେ କହାବତ ଅଛି, କଥନି ଅର୍ କର୍ଣ୍ଣି, ଅଲଗା ଅଲଗା, ମାନେ କଥା ହେଉଛି ସମାଜର ବିଭିନ୍ନ ବର୍ଗରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଷୟବସ୍ତୁରେ ଯେଉଁମାନେ ଲିଡିଂ ନିଅନ୍ତି ତାଙ୍କର ଆଚରଣ ଏବଂ ଉଚ୍ଚାରଣ ସମାନ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଅତି ଦୁଃଖ ସହିତ ଆଜି ମୁଁ ଆଜି ଏହି ସିଧା ପ୍ରସାରଣ କହିବାକୁ ଚାହୁଁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି ନାହିଁ। ଯଦି ଆପଣ ଅତୀତରେ ଗୋଟେ ଘଟଣାକୁ ଯିବେ, ମୁଁ ଛୋଟିଆ ଘଟଣାରେ କହୁଛି, ଗତ ବର୍ଷ କୋଭିଡ ସମୟରେ ବୁର୍ଲା ଭୀମସାରର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହିଥିଲା ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ଘଟଣାରେ ବିଭିନ୍ନ ସମସ୍ୟା ରହିବା ସଙ୍ଗେ ସଙ୍ଗେ ଜିଲ୍ଲାର ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଥିଲା, ତାକୁ ନେଇକି ଦୁଇ ଜଣ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ ରେଙ୍ଗାଲି ବିଧାୟକ, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଜେଶ୍ୟାମ ବାରିକ ଯୋଉଟା ମିନିଷ୍ଟର ଅଫ୍ ଷ୍ଟେଟ ପୋର୍ଟଫୋଲିଓ, ତା ସାଙ୍ଗରେ କିଛିଟା ସରପଞ୍ଚ, କିଛିଟା ଜିଲ୍ଲା ପରିଷଦ ଏମିତି ସଭ୍ୟ ସମସ୍ତେ ମିଶିକିରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ସମ୍ବଲପୁରର ସ୍ୱାସ୍ଥ୍ୟବ୍ୟବସ୍ଥା ବିଷୟରେ ଆଲୋଚନା କରିବା ପାଇଁ, ଯେଉଁ ସମୟରେ ସମ୍ବଲପୁରର ସ୍ୱାସ୍ଥ୍ୟବ୍ୟବସ୍ଥା ବିଷୟରେ ଆଲୋଚନା କରିବା ପାଇଁ, ଯେଉଁ ସମୟରେ କି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ପୋଲିସ ଗେଟ୍ରେ ଛେକିଲା, ତାପରେ 32 ଜଣଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 32 ଜଣଙ୍କ ନାଁରେ କେସ୍ ହେଲା, 32 ଜଣଙ୍କ ନାଁରେ କେସ୍ ହେଲା, ସେମାନେ ସବୁ ଥାନାରୁ ବେଲ୍ ରହିଲେ। କିନ୍ତୁ ଆଜି କାହିଁକି ସରକାର ଏତେ ବିଳମ୍ବ, ସେତେବେଳେ ଆଜି ତ 24 ଘଣ୍ଟାରୁ ଉପରେ ବିତିଗଲାଣି, ସେତେବେଳେ 24 ମିନିଟ୍ ଲାଗିନଥିଲା, ପୋଲିସ FIR ଲଜ୍ କଲା ଏବଂ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆମେ ସମସ୍ତ 32 ଜଣ ବେଲ୍ ଦେଇ ଆସିଲେ। ଏହି ସରକାରରେ ଆପଣ ଯଦି ପ୍ରତ୍ୟେକ ଘଟଣାକୁ ଦେଖିବେ, ନାରୀ ନିର୍ଯାତନାଠୁ ନେଇକରି କୋଭିଡ ନିୟମ ଉଲ୍ଲଂଘନଠୁ ନେଇକରି କୌଣସି ପ୍ରସଙ୍ଗକୁ ଦେଖିବେ, ସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର କହିବା ଗୋଟେ କରିବା ଗୋଟେ ରହିଥାଏ। ସବୁବେଳେ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ କର୍ମୀ, ଦଳୀୟ ପଦାଧିକାରୀଙ୍କ ପାଇଁ ସରକାରଙ୍କର ନିୟମ ଅଲଗା ରହିଛି ଏବଂ ବିରୋଧୀ ଦଳ ଏବଂ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ଗୋଟେ ଅଲଗା ନିୟମ ରହିଛି। ଏଇଥିରେ ଆପଣ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ମନ୍ତ୍ରୀ ଦେଖନ୍ତୁ, ବିଗତ ଦିନରେ ରାଜ୍ୟରେ ବିଭିନ୍ନ ମନ୍ତ୍ରୀଙ୍କ ନାଁରେ ବିଭିନ୍ନ କେସ୍ରେ ମାନେ ଅଡିଓ ରେକର୍ଡିଂ ଗୁଡ଼ାକ ଆସିଲା, ମାନେ ପାଖାପାଖି ଏଭିଡେନ୍ସ ବି ଆସିଲା ପରେ ମଧ୍ୟ ସେ ବ୍ୟକ୍ତିମାନେ ବର୍ତ୍ତମାନ ବି ମନ୍ତ୍ରୀ ପଦରେ ଅଛନ୍ତି ଏବଂ ସରକାରଙ୍କୁ ପ୍ରଭାବିତ କରୁଛନ୍ତି, ସେ ଯାଞ୍ଚକୁ, ଇନକ୍ୱାରିକୁ ପ୍ରଭାବିତ କରୁଛନ୍ତି। ସେଭଳି ଆପଣ, ମୁଁ ଆଜି ଗଣମାଧ୍ୟମରେ ଏଇଟା କହିବାକୁ ପଛଘୁଞ୍ଚା ଦେବି ନାହିଁ, ଏହି କେସ୍ରେ ମଧ୍ୟ କିଛି ହେବ ନାହିଁ, କାରଣ ବରଗଡ଼ ଜିଲ୍ଲାପାଳଙ୍କ ସେତିକି ସହସାହସ ନାହିଁ ଯେ ସେ ଜଣେ ବିଧାୟିକା ଯେଉଁ ନିୟମ ଉଲ୍ଲଂଘନ କରିଛନ୍ତି, କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବହୁତ ଦୂରର କଥା, ଗୋଟେ ସୋକଜ ମାଗିବାର ମଧ୍ୟ ମୁଁ ଭାବୁଛି। ଯଦି ମୁଁ ଆଜି କହୁଛି ଯେ ଇତିହାସକୁ ଦେଖିକି ଯଦି ମୁଁ କହିବି, ଆଜି ମଧ୍ୟ ମୁଁ ଇତିହାସକୁ ଯଦି ସାକ୍ଷୀ ରଖିବି, ମୁଁ ଆଜି ଏଇ ଜିନିଷ ଗ୍ୟାରେଣ୍ଟି ସହିତ କହିପାରୁଛି ଯେ ବରଗଡ଼ ଜିଲ୍ଲାପାଳଙ୍କର ମଧ୍ୟ ସେତିକି ସହସାହସ ନଥିବ ଯେ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ କାର୍ଯ୍ୟାନୁଷ୍ଠାନ ବହୁତ ଦୂରର କଥା, ଗୋଟେ ସୋକଜ ବି ମାଗିପାରିବା ଦକ୍ଷତା ନାହିଁ। ଏଇ ରାଜ୍ୟରେ ଯେଉଁ କିଛି ହାତ ଗଣତି, ଯାହାକୁ ଆମେ କହୁଛୁ 5T ମାନେ 5 ଟାଉଟର ଯେଉଁ ପୁରା ସରକାର ଚଲାଉଛନ୍ତି, ଯେଉଁମାନେ ରାଜ୍ୟର ଯେଉଁ ଅଫିସର ମାନେ କିମ୍ବା ରାଜନୀତି ନେତାମାନେ ସେଇ 5 ଜଣଙ୍କୁ ଖୁସ୍ ରଖିପାରିଛନ୍ତି, ସେମାନେ ଏଠି ମଣିଷ ମାରିଲେ ବି ଅସୁବିଧା ନାହିଁ, ଗୋରୁ ମାରିଲେ ବି ଅସୁବିଧା ନାହିଁ, ବ୍ରହ୍ମ ହତ୍ୟା କଲେ ବି କିଛି ଅସୁବିଧା ନାହିଁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ସେ 5 ଜଣଙ୍କୁ ଯଦି ଆପଣ ଭୁବନେଶ୍ୱର ସେ 5 ଜଣଙ୍କୁ ଆପଣ ଯେଉଁ 5T 5 ଜଣ ଡାଉଟ୍ରିଆ ରହିଛନ୍ତି, ତାଙ୍କୁ ଯଦି ଆପଣ ଖୁସ୍ ରଖିପାରିଲେ, ଆପଣ ଏଠି ଯାହା କିଛି କରିବେ କେହି କହିବାକୁ ନାହିଁ, କାରଣ ସରକାର ତାଙ୍କର, ଶାସନତନ୍ତ୍ର ତାଙ୍କର, ପୋଲିସ ତାଙ୍କର, ନିୟମକାନୁନ ତାଙ୍କର, ତାହା ତାଙ୍କର ଯାହା ଇଚ୍ଛା ଲାଗିବ ସେଇଟା କରିବେ। ଏଭଳି ଘଟଣା ମଧ୍ୟ ବିଗତ ଦିନ ଆମେ ଦେଖିଛୁ,
ସମ୍ବଲପୁର ହନୁମାନ ଜୟନ୍ତୀରେ ଜନାର ମିଶ୍ର ଆଖଡ଼ାରେ ଖଣ୍ଡା ବୁଲେଇକିରି ଆରେଷ୍ଟ ହେଲେ, କିନ୍ତୁ ବରଗଡ଼ରେ ଦେବେଶ ଆଚାର୍ଯ୍ୟ ଖଣ୍ଡା ବୁଲେଇକିରି ଆରେଷ୍ଟ ହେଲେ ନାହିଁ। ତ ଏଇ ସରକାରରେ ବିଭିନ୍ନ ସମୟରେ 22 ବର୍ଷରେ ଯଦି ଆପଣ ଗୋଟେ ବିଭିନ୍ନ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ କରିବେ, ଏଣିଛି କୌଣସି ସପ୍ତାହ ନଥିବ, ଯେଉଁ ସପ୍ତାହରେ ମୁଁ ଯେଉଁ କଥାଟା କହୁଛି ଏଭଳି କୌଣସି ଦୃଷ୍ଟାନ୍ତ ନଥିବ ଯେ ଏଇ ସରକାରରେ ତାଙ୍କର ଦଳୀୟ କର୍ମୀ ପଦାଧିକାରୀ ମନ୍ତ୍ରୀ ଯନ୍ତ୍ରୀ ଅଫିସରମାନଙ୍କର ପାଇଁ ଗୋଟେ ନିୟମ ଏବଂ ସାଧାରଣ ଜନତା ଏବଂ ବିରୋଧୀ ଦଳ ଲୋକମାନଙ୍କ ପାଇଁ ଗୋଟେ ସେପାରେଟ୍ ନିୟମ, ଏଇଟା ଚାଲି ଆସିଛି, ଚାଲିବ ଆଗକୁ ବି ଏମାନଙ୍କ ସରକାର ବିଜେଡି ପାର୍ଟିର ନେତା ମନ୍ତ୍ରୀ କିମ୍ବା ଯୋଉ ଅଫିସର ମାନେ ତାଙ୍କୁ ଖୁସ ରଖିଛନ୍ତି, ଯାହା ବି କଲେ ଏଇଠି କେହି ପଦକ୍ଷେପ ଗ୍ରହଣ କରିବେ ନାହିଁ। ମ୍ୟାଡାମ ପ୍ରଜ୍ଞା ମହାନ୍ତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ସରକାର ଯାହାର ବ୍ୟବସ୍ଥା ତାହାର, ଯଦି ସରକାରରେ ଆପଣ ଅଛନ୍ତି ସରକାରୀ ଦଳର ସଦସ୍ୟ, ତାହେଲେ ଆପଣ ଯାହା କଲେ ତାହାକୁ ମାଫ କରି ଦିଆଯିବ, ଏବଂ ଯଦି ଆପଣ ବିରୋଧୀ ଅଛନ୍ତି, ଯଦି ଆପଣ କିଛି ବି କରୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ ଦିଆଯିବ ଆଇନ ଅନୁସାରେ। କିନ୍ତୁ ଆପଣ ଯଦି ସରକାରରେ ଅଛନ୍ତି, ତାହେଲେ ବ୍ୟବସ୍ଥା ଆପଣ ବ୍ୟବସ୍ଥାର ସ୍ଥିତି କ'ଣ ସତରେ ଏତେ ଦୟନୀୟ? ଓକେ ଓକେ ମ୍ୟାଡ଼ାମ ମହାନ୍ତି ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ପରବର୍ତ୍ତୀ ସମୟରେ ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ତାହେଲେ ଏହା ହିଁ ସତ ଯେ ବାରମ୍ବାର ବିରୋଧୀ ଯେଉଁ ଅଭିଯୋଗ କରନ୍ତି ଯେ ଜିଲ୍ଲାପାଳମାନେ ସରକାରୀ ଦଳର ହାତ ବାରିଶି ସାଜିଛନ୍ତି, ଆଉ ପ୍ରଶାସନର ଅବସ୍ଥା ଅତ୍ୟନ୍ତ ଦୟନୀୟ, ଅତ୍ୟନ୍ତ ଶୋଚନୀୟ, ଏହା ହିଁ ସତ, ଏହା ହିଁ ପ୍ରମାଣିତ କରୁଛି ଏହି ଘଟଣା? ମାନେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଅଧିକାରୀ ମାନଙ୍କ କ୍ଷେତ୍ରରେ ବି ଯଦି କୌଣସି ପ୍ରକାର ସେମାନେ କୋଭିଡ ଗାଇଡଲାଇନ ଭାଙ୍ଗନ୍ତି, ତାହେଲେ ସେମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଏଇଥିପାଇଁ ମୁଁ କହିବି ଯେ ଯେତେବେଳେ କି 149E 2020 ଏବଂ 196ରେ ମୁଁ ଯେତେବେଳେ ଅନଲାଇନ ଅଭିଯୋଗ ବି କରିଥିଲି କୋଭିଡ ଗାଇଡଲାଇନର ସମସ୍ତ ନଥିପତ୍ର ସହିତ ପ୍ରମାଣ ଦେଇକିରି ଯେ ରାଜ୍ୟ ଯୋଉଟା କି ଅନଲାଇନ ଗ୍ରିଭେନ୍ସି ରହିଛି, ସିଏମଓ ଗ୍ରିଭେନ୍ସି ଅଛି, ସେଠି ମୁଁ ଗୋଟିଏ ସ୍ଥାନୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରେ ଅଭିଯୋଗ କରିଥିଲି। ସେତେବେଳେ କାଲି ତା 4 ଦିନ ତଳେ ତାର ରିପ୍ଲାଏ ବି ଆସିଛି ଯେ ତାଙ୍କୁ କେବଳ ସାଧାରଣ ଗାଇଡଲାଇନଟେ କେବଳ ସର୍ତ୍ତାବଳୀ ଲାଗୁ କରିବା ପାଇଁ ଗୋଟେ ଯାହାକୁ କୁହାଯାଏ କି ଗୋଟେ ମାନେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କେବଳ ସାମାନ୍ୟ କୋଭିଡ ଗାଇଡଲାଇନ ମାଳିବା ପାଇଁ ଗୋଟେ ଆଦେଶ ଦିଆଯାଇଛି, ସେ ଆଦେଶ ଦେଇକିରି ତାକୁ ବନ୍ଦ କରି ଦିଆଯାଇଛି। ମାନେ ଏଥିରୁ ଆପଣ ସ୍ପଷ୍ଟ ଦେଖନ୍ତୁ ଯେ ଯୋଉ ଲୋକମାନେ ରାଜ୍ୟ ସରକାରଙ୍କର ଅତି ହାତବାରିଶ ଭାବେ କାର୍ଯ୍ୟ କରନ୍ତି, ସେମାନେ ଯେକୌଣସି ପ୍ରକାର ଭୁଲ କଲେ ମଧ୍ୟ ସେମାନଙ୍କୁ 7 ଖୁନ୍ ମାଫ ଦିଆଯାଏ। ଏଣୁ ଅନ୍ୟ କୌଣସି ଲୋକ ଯଦି ତାର ସାମାନ୍ୟ ଭୁଲ ଭଟକା କରାଯାଏ କରେ, ତାହେଲେ ତାକୁ ସମ୍ପୂର୍ଣ୍ଣ ରୂପେ ଦଣ୍ଡିତ ଦଣ୍ଡରେ ଦଣ୍ଡବିଧାନ କରି ଦିଆଯାଏ। ଏହା କେବଳ ଆଜିକାର କଥା ନୁହଁ, ବିଗତ ଦିନରେ ବହୁ ଉଦାହରଣ ବି ରହିଛି। ଯେତେବେଳେ ସାଧାରଣ ଲୋକଟେ ପରିବା ବେପାରୀଟେ ତାର ନିଜର ପରିବା ବିକିଲେ, ତାର ଚାଷୀ ଭାଇଟେ ତାର ଉତ୍ପାଦନ ବାଇଗଣ କି ଜହ୍ନିଟିଏ ବିକ୍ରି କଲେ, ସେ ଟଙ୍କା ଆସିଲେ ତାର ପରିବାର ପୋଷିବ, ସିଏ ଯଦି ସାମାନ୍ୟ ଭୁଲ କରିଛି ତେବେ ତାକୁ ରାଜରାସ୍ତାରେ ପୋଲିସର ଲାଠି ହାତରୁ ଆଘାତ ଖାଇବାକୁ ପଡିଛି ଏବଂ ଅର୍ଥ ଦଣ୍ଡରେ ଦଣ୍ଡିତ କରାଯାଇଛି, ଜରିମିନା ଦିଆଯାଇଛି। କିନ୍ତୁ ଯୋଉଠିକି ବଡ ବଡ ଅଧିକାରୀ ଏବଂ ତାଙ୍କ ବିଧାୟକ ମାନେ ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମାଫ କରି ଦିଆଯାଉଛି। ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଏବଂ ଯୋଉ କଥା ଆପଣ ଆକଳନ କରୁଛନ୍ତି ସେଇ କଥାରେ ସମ୍ପୂର୍ଣ୍ଣ ସତ୍ୟତା ରହିଛି। ଓକେ ଓକେ ମ୍ୟାଡମ ପ୍ରଜ୍ଞା ମହାନ୍ତି, ଆପଣ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ପ୍ରଶାସନର ଅବସ୍ଥା ସତରେ ଏତେ ଦୟନୀୟ, ତାହେଲେ ଯଦି ପ୍ରଶାସନ ଏଭଳି ଦୟନୀୟ ସ୍ଥିତିରେ ଅଛି, ଶୋଚନୀୟ ସ୍ଥିତିରେ ଅଛି, ତାହେଲେ କେଉଁଭଳି ଭାବେ ଶାସନ ବ୍ୟବସ୍ଥାକୁ ଆୟତ୍ତ କରୁଥିବ ତାହା ମଧ୍ୟ ଆପଣ ଅନୁମାନ କରିପାରୁଥିବେ? ଏମାନେ କେବଳ ଶାସକ ଦଳ ଗୋଟେ ବର୍ତ୍ତମାନ ଗୋଟେ 5G ନାଁରେ ଲୋକଙ୍କୁ ଭୁଆଁ ବୁଲଉଛି। ଇଏ ଶାସନ କ୍ଷମତାକୁ ଜିଲ୍ଲା ଯୋଉମାନେ ଅଛନ୍ତି, ଯୋଉ କଲେକ୍ଟର, ଏସ୍ପି, ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ, ସବୁକୁ ସେ ନିଜ ହାତ ମୁଠାରେ ରଖିଛି। ଦେଖନ୍ତୁ, ଗୋଟେ ସାଧାରଣ ଲୋକଟେ ଯଦି ରାସ୍ତାରେ ଯାଉଛି, ସେ ଯଦି ମାସ୍କଟେ ପିନ୍ଧି ପାରିନି, କେତେବେଳେ କୋଉଠି ରାତିରେ ଯଦି ଯାଉଛି, ତା ପାଇଁ ତୁମେ ସେଠି ତାଙ୍କ ପାଇଁ କାହିଁକି ଜରିମାନା ଆଦାୟ କରିପାରୁନ? ଏଠୁ ତାମାନେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ 5G ଏଠି କାମ କରୁନି। ପୋଲିସ ଡିପାର୍ଟମେଣ୍ଟ ତାହେଲେ ସେଠି ସ୍ଥାନ କାହିଁକି ପାଲଟିଥିଲା? ସେତେବେଳେ ପୋଲିସ ଡିପାର୍ଟମେଣ୍ଟ ନିରୀହ ଲୋକ ପାଖରୁ ବଟି କରିପାରୁଛି, ଚାନ୍ଦା ଆଦାୟ କରିପାରୁଛି, ଜୁଲୁମ କରିପାରୁଛି, କିନ୍ତୁ ବିଧାୟିକାଙ୍କ ଉପରେ କାହିଁକି ଜୁଲୁମ କରିପାରୁନାହିଁ? ସିଧାସଳଖ ପାଖରେ ସେ ଜାଗାରେ ଯୋଉଠି
ଚାଲିଥିଲା ପ୍ରୋଗ୍ରାମଟି ସେଠି କାହିଁକି ପୋଲିସ ଡିପାର୍ଟମେଣ୍ଟ ତତ୍କ୍ଷଣାତ୍ ପହଞ୍ଚି ପାରିଲା ନାହିଁ ଏଠୁ ସ୍ପଷ୍ଟ ଭାବେ ଜଣାପଡୁଛି ପୋଲିସ ଡିପାର୍ଟମେଣ୍ଟ ବି ଶାସନ ଦଳର କ୍ରୀଡ଼ନକ ସାଜିଛି ଖେଳନା ସାଜିଛି ସେ 5G ନାଁରେ ଏମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି ଲୋକଙ୍କ ପାଖରେ ଯଦି ସେମିତି କ୍ଷମତା ଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଆପଣ ଅରୁଣ ସାହୁ ଆଜି ପର୍ଯ୍ୟନ୍ତ ଆସିପାରିଲେ ନାହିଁ ପରି କେସରେ ସେ କାଠଗଡାକୁ ପରିସରଭୁକ୍ତ ଆସିପାରିଲେ ନାହିଁ ଆପଣ ଯେତେ ତକ ବିଗତ ଦିନରେ ଦେଖିବେ ଯେତେ ବିଧାୟକ ମାନେ ଅଛନ୍ତି ଯୋଉମାନେ ସଂଶ୍ଲିଷ୍ଟ ଅଛନ୍ତି ସମସ୍ତେ ପ୍ରତାପ ଜେନାଙ୍କ ଠୁ ଆରମ୍ଭ କରି ଯୋଉମାନେ ସଂଶ୍ଲିଷ୍ଟ ଅଛନ୍ତି ସବୁ ଏସବୁ କାର୍ଯ୍ୟକଳାପରେ ସେମାନଙ୍କୁ କଣ କାଠଗଡାକୁ ଅଣାଯାଇ ପାରିଲା ତେଣୁ ତାଙ୍କ ପାଇଁ ସାତଖଣ୍ଡ ମାପ ସେମାନେ ସବୁ କରିପାରିବେ ନିୟମ ତିଆରି କରିପାରିବେ ନିୟମ ଭାଙ୍ଗି ପାରିବେ କିନ୍ତୁ ସାଧାରଣ ଜନତା ମନେ ରଖିବା ଉଚିତ ଯେ ଶାସକ ଦଳର ବିଧାୟକ ବିଧାୟକ ଠୁ ଜନତା ହଉଛନ୍ତି ସର୍ବାଗ୍ର ଉପରେ ଜନତା ତମକୁ ଲୋକ ପ୍ରତିନିଧି କରିକି ପଠଉଛନ୍ତି ତେଣୁ ଜନତାଙ୍କ ହାତରେ ସବୁ କ୍ଷମତା ରହିବା କଥା ତେଣୁ ଆପଣ ମାନେ ନିୟମ ଭାଙ୍ଗିବା ଆଗରୁ ଜନତା ନିୟମ ଭାଙ୍ଗିଲେ ଯଦି ତାଙ୍କୁ ପୋଲିସ ନେଇପାରୁଛି ଥାନାକୁ ଫାଣ୍ଡିକୁ ଆପଣ ମାନଙ୍କୁ ବିଧାୟକ ବିଧାୟିକା ମାନଙ୍କୁ ହାତ କରି କାହିଁକି ସ୍ପଷ୍ଟ ଭାବେ ନେଇପାରୁ ନାହିଁ ପକେଇ ପାରୁ ନାହିଁ ବିଗତ ଦିନରେ ଆପଣ ବହୁତ ଦୃଷ୍ଟାନ୍ତ ରହିଛି ଯୋଉଥିରେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିରବ ପାଲଟିଛନ୍ତି ଆକ୍ସନ ନେଇନାହାନ୍ତି ଯଦି ଆକ୍ସନ ନିଆଯାଇଥାନ୍ତା ତାହେଲେ ତାଙ୍କର ବିଧାୟକ ବିଧାୟକ ମାନେ ଆଚରଣ ଉଚ୍ଚାରଣରେ ସଂଯମତା ରଖିଥାନ୍ତେ ଆପଣଙ୍କ ଶେଷ ରିଆକ୍ସନ ନେବାକୁ ଚାହୁଁଛି ଯେ ପ୍ରକୃତରେ ରାଜ୍ୟ ସରକାର ଆକ୍ସନ ନେବେ ବୋଲି ଆପଣଙ୍କର ଆଶା ଅଛି ନା ଆପଣଙ୍କର ମଧ୍ୟ ଆଶା ନାହିଁ ଦେଖନ୍ତୁ ମୁଁ ଆପଣଙ୍କୁ ଆଗରୁ ବି କହିସାରିଥିଲି ମୁଁ କହୁଛି ଯେ ଜିଲ୍ଲାପାଳ କ'ଣ ଆଉ ବି ବଡ଼ ଅଧିକାରୀଙ୍କର ଆଜି ଡେଟ୍ରେ ସତ୍ସାହସ ନାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ତ ବହୁତ ଦୂରର କଥା ମୁଁ ଭାବୁଛି ସୋକଜ ନୋଟିସ୍ଟେ ବି ଯଦି ଦେଇଦେବେ ଆମେ କହିବୁ ଯେ ରାଜ୍ୟ ସରକାର ଭଲ ଅଛନ୍ତି ଆଉ ମୁଁ ଆପଣଙ୍କୁ ଆଜି ଗଣମାଧ୍ୟମର ସିଧା ପ୍ରସାରଣ ଆଉ ଗୋଟେ ଜିନିଷ କହିବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ସବୁବେଳେ ଦେଖାନ୍ତି ଯଦି ପ୍ରକୃତରେ ସେ ଭଲ ଯଦି ସେ ପ୍ରକୃତରେ ସୁଶାସନ କରୁଛନ୍ତି ତାହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ଶାସନକାଳରେ ଯାହା ବି ଘଟଣା ଘଟିଛି ପ୍ରତ୍ୟେକ ଜିନିଷର ଯଦି ଗୋଟେ ନିରପେକ୍ଷ ତଦନ୍ତ କରିବେ ମୁଁ ଭାବୁଛି ତାଙ୍କ ସରକାରର ଅଧାରୁ ଅଧିକ MLA କିମ୍ବା ମନ୍ତ୍ରୀ ଆଜି ଜେଲ୍ର କାଠଗଡ଼ା ଭିତରେ ଜେଲ୍ ଭିତରେ ରହିବେ ଏବଂ ସମସ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ନିଶ୍ଚିତ ଭାବରେ ଜାରି କରାଯିବ କାରଣ ଏଠି ଏଇ ରାଜ୍ୟରେ ଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟ କରିକିରି ଲୋକ ଆଜି ଆରାମରେ ବୁଲୁଛନ୍ତି ପରୀ ଘଟଣାରେ ଲୋକ ଆରାମରେ ବୁଲୁଛନ୍ତି ବେବିନା କେସ୍ରେ ଆରାମରେ ବୁଲୁଛନ୍ତି ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କର 24 ଘଣ୍ଟା ହେଲାଣି କୌଣସି ନୋଟିସ୍ଟେ ଜାରି କରାଯାଇନି ଏଇ କେସ୍ଟା ଆଜି କାଲି ପରଦିନ ଧୀରେ ଧୀରେ ହଜିଯିବ ତାପରେ କଥା ହେଉଛି ଏଇ ଘଟଣାରେ ଆପଣ ଯେଉଁ କହିଲେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ମୁଁ ଆପଣଙ୍କୁ ଯଦି ନବୀନ ସରକାରଙ୍କର 21 ବର୍ଷ ଶାସନର ଯଦି ଅତୀତକୁ ଦେଖିବି ଏବଂ ସବୁ ଦୃଷ୍ଟାନ୍ତକୁ ଦେଖିବି ତାହେଲେ ପୁରା 100% ମୁଁ ସିଓର ଏଇ ଘଟଣାରେ ମଧ୍ୟ କିଛି ହେବ ନାହିଁ ଏବଂ ଦେଖିବା ପାଖରେ ହେଲା ସରକାର ପ୍ରକୃତରେ ଆକ୍ସନ ନେଉଛନ୍ତି ନା ନେଉନାହାନ୍ତି କୋଭିଡକୁ ଯେଉଁ ନିୟମ ରହିଛି ତାହା ସମସ୍ତଙ୍କ ପାଇଁ ସମାନ ନା ଜନପ୍ରତିନିଧିଙ୍କ ପାଇଁ ଶାସକ ଦଳର ନେତାଙ୍କ ପାଇଁ ଅଲଗା ଆଉ ଅନ୍ୟ ସାଧାରଣ ଲୋକଙ୍କ ପାଇଁ ଅଲଗା ସମୟ ସରିଛି କୋଭିଡ ନିୟମର ଉଡ଼ିଲା ଧଜିଆ ଆମର ଆଲୋଚନାକୁ ଏଇଠି ରଖୁଛୁ ନମସ୍କାର।